जय श्री राम। आज मु बनवा पा जाऊ जे ग्रीन मटर पनीर आलू तरकारी। चलंतु एबे स्टार्ट करिबा। गोटे पियाज ता छोट छोट का काटि देछि, रसुन 8-10 कला, गोटे फाळे पियाज ताकु बड़ आकर काटि देछि, अदा, गोटे बड़ टमाटर छोट छोट काटि देछि, धनिया पत्र को भलो भाबे धोइछि, पनीर काटिछि, आलू छोट छोट करि काटिछि, ग्रीन मटर आपणको जो पसंद रो पनीर किंबा आलू काटिबा पे आपण सेभळी काटि पारिबे। आगुरु एभळी काटि कि सजेकी रखिले रोसेई कला बेळे आपणको कोनोसे असुविधा हुएनी। गोटे बेंडिंग जार रे पियाज रसुण अदा ताकु अल्प पानी देके ताकु ग्राइंडिंग करिदबा। ଏବେ ଆମ ରେଡି ହେଇଯାଇଛି ମସଲା। ଚାଲନ୍ତୁ ଆମେ ସେଇ ବେଣ୍ଡିଙ୍ଗ ଜାର୍ରେ ଟମାଟୋକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋରେ ପାଣି ଦେବାନି, କାହିଁକିନା ଟମାଟୋରୁ ପାଣି ବାହାରିବ। ଏବେ ଆମର ଟମାଟୋ ପ୍ୟୁରି ହେଇଯାଇଛି। ଗୋଟେ କଡ଼େଇରେ ଆମେ 2 ବା 3 ଚାମଚ ତେଲ ପକାଇବା, ସେଥିରେ କାଟିକି ରଖିଥିବା ଆଳୁକୁ ଦେବା 1/2 ଚାମଚ। ଲୁଣ ପକାଇବା ଏବଂ ତାକୁ ଭଲ ଭାବରେ ଘୋଡ଼ାଇ ଦେବା, ଗ୍ୟାସ୍ ସିମ୍ କରିବା। ସିମ୍ କଲେ ତାପରେ ଘୋଡ଼ାଇ ଦେବା, ତା ଭିତରେ ଭଲ ଭାବରେ ଆମର ଆଳୁ ସିଝି ଯାଇଥିବ। ବେଶୀ ସିଝେଇବେନି, ଅଳ୍ପ ସିଝେଇବା, କାହିଁକିନା ମସଲା କଷିଲା ବେଳେ ବି ଆଳୁ ପକାଇକି ସେଥିରେ ଅଧା ସିଝିବ। ଏବେ ଆମର ଆଳୁ ଭାଜି ହେଇଯାଇଛି, ତାପରେ ଆମେ ସେଇ କଡ଼େଇରେ ମଟରକୁ ପକାଇ ଦେବା। ମଟରକୁ ପକାଇ ଭଲ ଭାଜି ଦେବା, ତାପରେ ଘୋଡ଼ାଇ ଦେବା, କାହିଁକିନା ସିଏ ଫୁଟିଲେ ପୁଣି ଘର ସାରା ହେଇଯିବ। ମଟରକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଦେଖନ୍ତୁ ମୁଁ ଏଇଭଳି ଭାଜି ଦେଇଛି, ଆପଣଙ୍କୁ ଯଦି ଆଉ ଟିକେ ଭାଜିବାକୁ ପଡ଼େ ଆପଣ ଭାଜିବେ। ଆମେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ପନିରକୁ ପକାଇବା। ପନିରକୁ ଆସ୍ତେ ଆସ୍ତେ ଭାଜିବା, କାହିଁକିନା ସେ ଭାଙ୍ଗିଯିବ ନହେଲେ ଲାଗିଯିବ। ପନିର ଆମର ଅଳ୍ପ ଲାଲ ହୋଇ ଆସିଲେ ବାହାର କରିଦେବା, ବେଶୀ ଲାଲ ହେଲେ ପୋଡ଼ିଗଲେ ଭଲ ଲାଗିବନି। ଦେଖନ୍ତୁ ମୁଁ ଏଇଭଳି କାଢି ଦେଇଛି, ଆପଣ କେମିତି କାଢିବେ। ଗୋଟେ କଡ଼େଇରେ ଛୋଟ ଛୋଟ କାଟି ରଖିଥିବା ପିଆଜ ପକାଇବା। ଏବେ ସେଥିରେ 1 ଚାମଚ ଲୁଣ ଆଉ ପିଆଜ ରସୁଣର ପେଷ୍ଟ ଦେଇଦେବା, ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ସେଇଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ପନିର ମସଲା, 1 ଚାମଚ ଗରମ ମସଲା, କାଶ୍ମୀର ରେଡ୍ ଚିଲି ପକାଇ ଦେବା। ତାପରେ ଏବେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ ସିମ୍ କଲେ ମସଲା ଆମର ଭଲ ଭାବରେ ସିଝିବ। ଆମର ଏବେ ଟିକେ ସିଝି ଆସିଲାଣି ମସଲା, ଆମେ ସେଇଥିରେ ଏବେ ଟମାଟୋକୁ ପକାଇ ଦେବା, ତାକୁ ଆମେ ଭଲ ଭାବରେ ଗୋଳେଇବା। ଟମାଟୋ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ମସଲା ଭଲ ଭାବରେ ହେଇଛି, ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଏବେ ପକାଇ ଦେବା, ତାକୁ ଭଲ ଭାବରେ ଗୋଳେଇବା। ଏବେ ଫ୍ରାଏ କରିକି ରଖିଥିବା ଗ୍ରୀନ୍ ମଟର ପକାଇବା। କିଛି ସମୟ ଆମେ ସେ କଡ଼େଇରେ ତାକୁ କଷିବା। ଏବେ ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ହେଲେ ଭଲ ଲାଗିବନି। ଏବେ କିଛି ସମୟ ଗୋଳେଇ ଦେବା ଆମେ, ତାପରେ ଆମେ ଘୋଡ଼ଣି ଦେଇଦେବା। ତା ଭିତରେ ଆମର ଭାଜିଲା ବେଳେ ଆଳୁ ଅଳ୍ପ ସିଝିଥିଲା, ଏବେ ଘୋଡ଼େଇ ଦେଲେ ଆମ ଆଳୁ ଏବେ ସିଝି ଆସିବ। ଦେଖନ୍ତୁ 15 ମିନିଟ୍ ଭିତରେ ଆମର ଏବେ ହେଇଯାଇଛି ଆଳୁ। ଆମେ ଏବେ ସେଥିରେ ପନିର ପକାଇ ଦେବା। ଏବେ ପନିରକୁ ଭଲ ଭାବରେ ଗୋଳେଇ ଦେବା। ଆମର ଏବେ ପନିର ତରକାରୀ ହେଇଯାଇଛି। ଏବେ ଆମେ ତାକୁ କାଟିକି ରଖିଥିବା ଧନିଆ ପତ୍ର ପକାଇବା, ତାକୁ ଏବେ ଅଳ୍ପ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗ୍ରୀନ୍ ମଟର ପନିର ଆଳୁ ତରକାରୀ। ଚାଲନ୍ତୁ ଏବେ ଗୋଟେ ଥାଳିଆକୁ ଆମେ କାଢ଼ିଦେବା। ଦେଖନ୍ତୁ ଆମର ରେଡି ହେଇଗଲା। ଆପଣମାନେ ଦେଖନ୍ତୁ ଆଉ ଏବେ କେମିତି ଲାଗିଲା ମୋ ରେସିପିଟା, ନିଶ୍ଚିତ କମେଣ୍ଟ କରନ୍ତୁ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କେମିତି ଲାଗିଲା ମୋ ରେସିପିଟା ନିଶ୍ଚିତ କମେଣ୍ଟ କରନ୍ତୁ। ଏଇଭଳିଆ ଘରେ ନୂଆ ନୂଆ ରେସିପି ବନାନ୍ତୁ। ଚାଲନ୍ତୁ ଏବେ ଆମେ ଏବେ ଟେଷ୍ଟ କରି ଦେଖିବା ଆମର ଆଜିର ରେସିପିଟି କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ତ ଟେଷ୍ଟି ହେଇଛି। ରହୁଛି, ଜୟ ଶ୍ରୀରାମ।